Everyone, welcome to another vlog। ଗୋଟେ ଛୋଟ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ବରାଳ ବାଲୁଙ୍କେଶ୍ୱର ପାଖରେ ପହଞ୍ଚି ଯାଇଛୁ। ସେଠି କ'ଣ କ'ଣ ସବୁ, ଆସନ୍ତୁ ବୁଲିଯିବା। ଦେଖିପାରୁଥିବେ, ଲାଇନ୍ କେମିତି ଲାଗିଛନ୍ତି ବର୍ତ୍ତମାନ ଲାଇନ୍। ଆମେ ସେ ଗାଡ଼ି ଏଠି ବର୍ତ୍ତମାନ ସାଇଡ଼୍ରେ ଥୋଇଦେଲୁ। ଭିଡ଼ ପୁରା ପ୍ରବଳ ଥିଲା, ଲାଇନ୍ ହେଇଗଲେ। ଯେହେତୁ ଆମର ଗୁଆ ନଡ଼ିଆ ବସିବାରେ, କିନ୍ତୁ ଗୁଆ ନଡ଼ିଆ ବସିବା ସାଇଡ଼୍ ଏପଟ ଏପଟ ମନ୍ଦିରର ଫ୍ରଣ୍ଟ ଦେଖିପାରୁଥିବେ, ଏମିତି କିଛି ଅଛି। ବହୁତ ସୁନ୍ଦର ଲାଗୁଥାଏ ଆଉ ବହୁତ ଖୁସି ବି ଲାଗୁଥାଏ। ମାନେ ବାବାଙ୍କର ମହିମା ଶୁଣିକି ଆଖିରୁ ଲୁହ ଆସିଯାଉଥାଏ। ଦେଖିପାରୁଥିବେ, ଏମିତି କିଛି ମନ୍ଦିର ବି ଏଇଠି। ଏଇଠି ସବୁ ବୃଷଭ ପାଖରେ ଗାଧାନ୍ତି। ଦେଖିପାରୁଥିବେ, ଏଇଠି ସବୁ ମାନସିକ ଗୁଆ ନଡ଼ିଆ ବାଲା ଏଇଠି ସବୁ ବସି ଗାଧୁଥିବେ। ବର୍ତ୍ତମାନ ବସିଛନ୍ତି, ଦେଖିପାରୁଥିବେ। ସବୁ ଯିଏ ଗୁଆ ନଡ଼ିଆ ବସିବାର ଥିବ ଯାହାର, ସବୁ ସେ ସବୁ ଏଇଠି ହିଁ ବସିଯାଆନ୍ତି। ଦେଖିପାରୁଥିବେ, ଏମିତି କିଛି। ବର୍ଷା ଯେହେତୁ ଟିକେ ଝିପି ଝିପି ହେଉଥାଏ ଆଉ ଟାଇମ୍ ବି 1 ପରେ ହେଇଥାଏ, ସେଥିପାଇଁ ଭିଡ଼ ଟିକେ କମ୍ ଅଛି। ନହେଲେ ସକାଳ ଟାଇମ୍ ବହୁତ ଭିଡ଼ ଥିଲା ସାଙ୍ଗମାନେ। ଦେଖିପାରୁଥିବେ, ଆମେ ବୁଲିକି ଆସି ସାରିଲା ପରେ ଏଠି ପ୍ରସାଦ ନେବାକୁ ଆସିଲୁ। ଏଠି ପ୍ରସାଦ ଏଠି ମିଳୁଛି, ବାବାଙ୍କ ପ୍ରସାଦ। ଏଠି ମାନସିକ ଗଛ ଦେଖିପାରୁଥିବେ। ପ୍ରସାଦରେ କ'ଣ କ'ଣ ଅଛନ୍ତି ଦେଖିପାରୁଥିବେ। ଏଠି ଭାତ ଅଛି, ଡାଲମା ଅଛି। ଆଉ ଏଠିର ପ୍ରସାଦଟା ସାଙ୍ଗମାନେ ଖାଇଲେ ସତରେ ବହୁତ ଭଲ ଲାଗେ। ବଢ଼ିଆ ବଢ଼ିଆ ଡାଲମାଟେ ଅଛି। ଡାଲମାରେ ସବୁ ପ୍ରକାର ପରିବା ପଡ଼ିଥାଏ ଆଉ ଆମ୍ବ ଖଟେଇ ଗୋଟେ ଅଛି ଆଉ ସାଥିରେ ଶାଗ ଆଉ କ୍ଷୀରି, ଏତିକି ପ୍ରସାଦ। ଆଉ ପ୍ରାଇସ୍ ଅଛି 100 ଟଙ୍କା। ଆଉ ଏମିତି ରୋଡ଼ ସାଇଡ଼୍ରେ ଆସି ଆମେ ବସିଲୁ ଖାଇବାକୁ। ସେଠି ଯେହେତୁ ଏତେ ଭିଡ଼ ଥିଲା ଆଉ ପୁଅକୁ ଧରି ଖାଇବା ସମ୍ଭବପର ନଥିଲା, ସେଥିପାଇଁ ପୁଅକୁ ସେ ସେପଟେ ଧରିକି ବସିଛନ୍ତି। ବର୍ତ୍ତମାନ ମୁଁ ଖାଇବାରେ ଲାଗି ପଡ଼ିଛି। ଆଉ ଖାଇବାଟା କେମିତି ଲାଗୁଛି ସାଙ୍ଗମାନେ, ଆପଣ ନିହାତି କମେଣ୍ଟରେ କହିବେ। ଯିଏ ବି ବରାଳ ବାଲୁଙ୍କେଶ୍ୱର ବୁଲିବାକୁ ଆସୁଛନ୍ତି, ନିହାତି ଆସନ୍ତୁ, ଗୁଆ ନଡ଼ିଆ ବସନ୍ତୁ, ମାନସିକ ନିହାତି। ତାପରେ କିଛି କିଣାକିଣି କରିବାର ଥିଲା। ପୁଅ ଏଇଠି ଆସି ଦେଖିବା, ମଲ୍ ଭିତରେ ପଶିକି ସବୁ ତାଙ୍କର ଜିନିଷ ଭଙ୍ଗା ରୁଜା କରିବାରେ ତାର ସେ ଲାଗିଛି। ଏଠି ଗଞ୍ଜି ସେକ୍ସନ୍ କରିଥିଲି, ବହୁତ ସୁନ୍ଦର ସୁନ୍ଦର ଗଞ୍ଜି ଥିଲା, ଟି ସାର୍ଟ ଥିଲା ବି ଦେଖିଲୁ। ଛୋଟ ପିଲାଙ୍କ ଜିନିଷ ସାଙ୍ଗମାନେ ସତରେ ବହୁତ ସୁନ୍ଦର ସୁନ୍ଦର ଥାଏ। ଇଚ୍ଛା ହେଇ କାଶ ଆମେ ବି ଏତିକି ବୟସରେ ହେଇଯାଆନ୍ତୁ, ଏସବୁ ପିନ୍ଧିବାକୁ ଇଚ୍ଛା ହୁଅନ୍ତା। ଏ ପୁଅର ମସ୍ତି ପୁରା। ସାଙ୍ଗମାନେ, ବାଛି ବାଛିକା ଦୁଇଟା, ଗୋଟେ ଟି ସାର୍ଟ ଆଉ ଗୋଟେ ଗଞ୍ଜି ନେଇଯାଇଛୁ। ଆଉ ଏଠି ବିଲ୍ କାଉଣ୍ଟର ପାଖରେ ଠିଆ ହେଇଛି। ଦେଖିପାରୁଥିବେ, ଗୋଟେ ଛୋଟ ଛୁଆଟେ ଥିଲା, ତାକୁ ଦେଖି ପୁଅ ପୁରା ସାଂଘାତିକ। ପୁଣି ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।